ଜଣେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲା ଯେ ରିଲେସନଶିପରେ ମାନେ ପ୍ରେମରେ ଶାରୀରିକ ସମ୍ପର୍କ ନହେଲେ କ'ଣ ପାର୍ଟନର ଛାଡ଼ି ଦିଅନ୍ତି କି। ତ ଆଜିର ଭିଡ଼ିଓରେ ଏହି ଟପିକ୍ ବିଷୟରେ ଜାଣିବା ଯେ ଯଦି ତୁମେ କାହାକୁ ପ୍ରେମ କରିଛ ଆଉ ଯଦି ତୁମେ ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିଲ ତ କ'ଣ ସେହି ବୟଫ୍ରେଣ୍ଡ ତୁମକୁ ଛାଡ଼ିଦେବେ କିମ୍ବା ଛାଡ଼ି ଦିଅନ୍ତି କି। ଏହି ଭିଡ଼ିଓରେ ସବୁକିଛି ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, କାହିଁକି ନା ଏମିତି କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ଲଭ୍ ରିଲେସନ୍ସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇ ଡି ହେଉଛି ଫାଷ୍ଟ ଉଡ଼ିଆ ଟ୍ରିକ୍, ମୋତେ ଫଲୋ କରି ଡିଏମ୍ କରିପାରିବ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ୍ କରିବି ତୁମେ ପ୍ରଥମେ ଜାଣିବ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରେମରେ ଯଦି ଶାରୀରିକ ସମ୍ପର୍କ ନ ହେବା ତ କ'ଣ ପାର୍ଟନର କିମ୍ବା ବୟଫ୍ରେଣ୍ଡ ଛାଡ଼ିଦେବେ କି, ମାନେ ଫିଜିକାଲ ନହେଲେ ପାର୍ଟନର କେବେ ଛାଡ଼ିବେ ନାହିଁ। ଏହାର ଆନ୍ସର ହେଲା ନାହିଁ, କେବେ ବି ଛାଡ଼ିବେ ନାହିଁ। ଆଉ ହଁ, ଏହି କଥା ମୁଁ ସେମାନଙ୍କ ପାଇଁ କହୁଛି ଯିଏ ଟ୍ରୁଲି ରିଲେସନଶିପ୍ରେ ଅଛି, ଯିଏ ପ୍ରକୃତ ପ୍ରେମ କରୁଛି, ଯିଏ ଲଙ୍ଗ୍ ଲାଷ୍ଟିଂ ପାଇଁ ଭଲ ପାଇଥାନ୍ତି। ଆଉ ଯଦି କିଏ ଟେମ୍ପରାରୀ ବେସିକ୍ରେ ଅଛି ତ ତୁମେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖ କିମ୍ବା ନ ରଖ, ସେ ଏମିତିରେ ବି ଚାଲିଯିବେ। ସେଥିପାଇଁ ଏଠାରେ ଆମେ କଥା ହେଉଛନ୍ତି ଲଙ୍ଗ୍ ଲାଷ୍ଟିଂ ରିଲେସନଶିପ୍। ହଁ, ଏହିସବୁ ପଛରେ ବହୁତ ବହୁତ ଇମ୍ପୋର୍ଟାନ୍ସ ଗୋଟେ ଫ୍ୟାକ୍ଟ କାମ କରିଥାଏ। ଆଜିକାଲି ରିଲେସନଶିପ୍ରେ ଅଧିକା ତାର କ'ଣ ହୁଏ ନା ସେକ୍ସୁଆଲି ପଏଣ୍ଟ। ଦେଖ, ଯେବେ ବି ତୁମେ କୌଣସି ରିଲେସନଶିପ୍ରେ ଅଛ ତ ଦୁଇଟି ରିଜିନ୍ ହୋଇଥାଏ। ଦେଖ, ଯେବେ ବି ତୁମେ କୌଣସି ରିଲେସନଶିପ୍ରେ ଅଛ ଦୁଇଟି ଆଙ୍ଗେଲ ବନିଥାଏ। ପ୍ରଥମ ହେଲା ଇମୋସନାଲ, ସେକେଣ୍ଡ ହେଲା ସେକ୍ସୁଆଲ। କ'ଣ ହୁଏ ନା 80-90% ପୁଅମାନଙ୍କ ଲକ୍ଷ୍ୟ ଥାଏ ପ୍ରେମରେ ଆସିଲା ପରେ ସେମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ 80-90% ଝିଅମାନେ କ'ଣ ଭାବନ୍ତି ନା ପ୍ରେମରେ ଇମୋସନାଲ ହୋଇଯାଇଥାନ୍ତି। ପୁଅମାନଙ୍କୁ ଖରାପ ଲାଗିପାରେ କିନ୍ତୁ ଏହା ସତ। ସେଥିପାଇଁ କ'ଣ କରିବେ ନା, ସେଥିପାଇଁ ଝିଅମାନେ କ'ଣ କରିବା ଦରକାର ନା, ତୁମର ଯେଉଁ ଇମୋସନାଲ ପଏଣ୍ଟକୁ ବଢ଼େଇବା ଦରକାର, ଯାହାଫଳରେ ସାମ୍ନାବାଲା ଶାରୀରିକ ସମ୍ପର୍କ କମ୍ କରିଥାଏ। ତ କ'ଣ ପାଇଁ କମ୍ ହେବ ନା, ଦେଖ ମୁଁ ବୁଝାଉଛି। କ'ଣ ପାଇଁ ନା, ଯେବେ ତୁମେ କୌଣସି ଜିନିଷକୁ କରିଚାଲିଛ ଯେବେ ସେହି ଜିନିଷକୁ କରିନଥାଅ ମାନେ ତୁମେ ଅନ୍ୟ ସବୁ ଜିନିଷ କରୁଛ ଆଉ ସେହି ଜିନିଷ କରୁନାହ, ତ ଯାହାଫଳରେ ଯେ ପଜିଟିଭ ଆଉଟପୁଟ ମିଳିବ, ଗୋଟେ ଭଲ ରେଜଲ୍ଟ ମିଳିବ, ଯାହାଫଳରେ ସାମ୍ନାବାଲା ଭାବେ ୟାର ୟା ସହିତ ମୁଁ ଏମିତି କରିବା କଥା ନୁହେଁ, ଆଉ ତୁମ ସହିତ ବାରମ୍ବାର ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବେ ନାହିଁ। ସେଥିପାଇଁ ନିଜ ଇମୋସନାଲ ବଣ୍ଡିଂକୁ ଷ୍ଟ୍ରଙ୍ଗ୍ କର, ଆଉ ତୁମ କ୍ୟାରିୟର ଉପରେ ଧ୍ୟାନ ଦିଅ, ରିଏଲ ଲାଇଫ ଉପରେ ଧ୍ୟାନ ଦିଅ, ତାହା ଗୋଟେ ପଜିଟିଭ ପଏଣ୍ଟ ହେବ ତୁମ ରିଲେସନଶିପକୁ ଷ୍ଟ୍ରଙ୍ଗ୍ କରିବା ପାଇଁ। ଏହିସବୁ ନକରି ତାଙ୍କ କଥାରେ ମାନିବ ତ ତାଙ୍କ ଅଭ୍ୟାସରେ ପରିଣତ ହୋଇଯିବ, ଆଉ ସେ ଯାହା କହିବେ ତୁମେ ତାହା କରିଚାଲିବ। ସେଥିପାଇଁ ମୁଁ ତ କହିବି ପ୍ରେମରେ ଶାରୀରିକ ସମ୍ପର୍କ ରଖିବା କଥା ନୁହେଁ ବିବାହ ପୂର୍ବରୁ, କିନ୍ତୁ ବିବାହ ପରେ ରଖିପାରିବ। ମୁଁ ତ କହିବି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଠିକ୍ ନୁହେଁ, କାହିଁକି ନା ତାଙ୍କ ଇଣ୍ଟରେଷ୍ଟ କଦମ ହୋଇଯିବ, ଛାଡ଼ିକି ଚାଲିଯିବେ। ତ ସେଥିପାଇଁ ଯେତେ ପାରୁଛ ସେତେ ଇମୋସନାଲି ଷ୍ଟ୍ରଙ୍ଗ୍ ହୁଅ, ଇମୋସନାଲ ବଣ୍ଡିଂ ବନାଅ, ଯାହାଫଳରେ ସେ ତୁମକୁ ସେହିସବୁ କାମ କରିବା ଯାହାଫଳରେ ସେ ସେହିସବୁ କାମ କରିବା ପାଇଁ ଭାବିବେ ହଜାର ଥର। ତ ଆଇ ହୋପ୍ ବୁଝିପାରିଥିବ ଯେ ଶାରୀରିକ ସମ୍ପର୍କ ରଖିଲେ ପାର୍ଟନର ଛାଡ଼ିଯିବେ ନା ନାହିଁ, ତ ଆନ୍ସର କ୍ଲିଅର ଭାବରେ ପାଇପାରିଥିବ। ତ ଯଦି ବୁଝିପାରିଛନ୍ତି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ମୋ ଇନଷ୍ଟାଗ୍ରାମ ଆଇ ଡି ହେଉଛି ଫାଷ୍ଟ ଉଡ଼ିଆ ଟ୍ରିକ୍ ଅଫିସିଆଲ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଥ୍ୟାଙ୍କ ୟୁ ସୋ ମଚ୍।